ପିଲାମାନେ ଆଜି ଆମେ ଗୋଟେ ସୁନ୍ଦର ଗପ ଶୁଣିବା ବଉଳା ଗାଈର କଥା। ବଉଳା ନାମରେ ଗାଈଟିଏ ରହୁଥିଲା। ସେ ଅତି ସରଳ ଓ ଶାନ୍ତ ଥିଲା। ତୁମେମାନେ ଶାନ୍ତ ଓ ସରଳ, ସେଇଭଳି ସେ ଶାନ୍ତ ଓ ସରଳ ଥିଲା। ଦେଖିବାକୁ ସେ ଭାରି ସୁନ୍ଦର ଥିଲା। ତା'ର ଭଲ ସ୍ୱଭାବ ପାଇଁ ଗାଁରେ ତାକୁ ସମସ୍ତେ ଭଲ ପାଉଥିଲେ। ସେ ସମସ୍ତଙ୍କ ସହ ଗାଁରେ ସ୍ନେହ ଆଦରରେ ରହୁଥିଲା। ବଉଳାର ଏକ କଅଁଳ ବାଛୁରୀଟିଏ ବି ଥିଲା। ସେ ବାଛୁରୀକୁ ଭାରି ଭଲ ପାଉଥିଲା। ଦିନକର କଥା, ସେ ଗାଁରେ ଚରୁ ଚରୁ ଅନ୍ୟ ଗାଈମାନଙ୍କ ସହ ସେ ଗାଁଠାରୁ ବହୁ ଦୂରକୁ ଚାଲି ଯାଇଥିଲା। ସେ ଏତେ ଦୂରକୁ ଚାଲି ଯାଇଥିଲା ଯେ ଗାଁକୁ ଫେରିବାକୁ ଚେଷ୍ଟା କଲାବେଳେ ସନ୍ଧ୍ୟା ହୋଇଯାଇଥିଲା। ଜଙ୍ଗଲ ରାସ୍ତାରେ ଏକା ଏକା ଆସୁଥିବା ସମୟରେ କ'ଣ ହେଲା ଜାଣିଛ? କ'ଣ ହେଇଥିବ? ଏକ ବାଘ ତାକୁ ଖାଇବାକୁ ଧାଇଁଲା। ଏହି ସମୟରେ ବଉଳା ଭାବିଲା, ଆଜି ତା ଜୀବନ ବାଘ ହାତରେ ଯିବ। ସେ ବାଘକୁ ଆକୁଳ ପ୍ରାର୍ଥନା କଲା, କହିଲା, ବାଘ ଭାଇ, ମୋର ଗୋଟିଏ ଛୋଟ କଅଁଳ ବାଛୁରୀ ଅଛି। ସେ ଅତି ଛୋଟ। ସେ ଏକା ଘରେ ଅଛି। ସେ କ୍ଷୀର ନ ଖାଇ ଭୋକରେ ଥିବ। ମୋତେ ଟିକେ ଛାଡ଼ିଦିଅ। ମୁଁ ତାକୁ ଖୁଆଇ ପୁଣି ତୁମ ପାଖକୁ ପଳେଇ ଆସିବି। ବାଘ କହିଲା, ଆରେ ଶିକାର ଥରେ ଗଲେ ଆଉ କ'ଣ ଫେରି? ବଉଳା ବହୁତ କରୁଣ ହୋଇ ତାକୁ କହିଲା। ବାଘର ଦୟା ହେଲା। ସେ ବଉଳାକୁ କହିଲା, ହଉ ତୁ ଯା, କିନ୍ତୁ ଶୀଘ୍ର ଫେରି ଆସିବୁ। ମୁଁ ତୋତେ ଏଠି ଜଗି ରହିଛି। ବଉଳା ତା ବାଛୁରୀ ପାଖରେ ପହଞ୍ଚିଲା। ବୋଧହୁଏ ଏଇଟା ତା'ର ବାଛୁରୀ ପାଇଁ ତା'ର ଶେଷ ଦର୍ଶନ ଥିଲା। ସେ ବାଛୁରୀକୁ ଖୁଆଇ କାନ୍ଦି କାନ୍ଦି ବାଛୁରୀଠାରୁ ବିଦାୟ ନେଲା। ବାଘ ପାଖରେ ବଉଳା ଠିକ୍ ସମୟରେ ପହଞ୍ଚିଗଲା। ବାଘ ଏହା ଦେଖି ଆଶ୍ଚର୍ଯ୍ୟ ହେଲା ଏବଂ ବଉଳାକୁ ସତ୍ୟନିଷ୍ଠ ଦେଖି ତାକୁ ନ ଖାଇ ଛାଡ଼ିଦେଲା। ବଉଳା ଏବେ ତା ବାଛୁରୀ ସହ ବହୁ ଖୁସିରେ ରହିଲା। ପିଲାମାନେ, ଜୀବନରେ ସବୁବେଳେ ସତ୍ୟ କହିଲେ ଆମେ ଅନେକ ବିପଦରୁ ରକ୍ଷା ପାଇପାରିବା। ଆଉ ସତ୍ୟ କହିବା ଏକ ଭଲ ଗୁଣ। ଏଇ ଗୁଣଟାକୁ ତୁମେ ନିଶ୍ଚୟ ଶିକ୍ଷା କରିବ। ତୁମକୁ ଏ ଗପଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର, ରହିଲି।